খনা মনে রখ মাଙ୍କড় যেতে বুড়া হলে বি ডেইবা কেবে ছাড়েনি। ତମେ ଡେଇଁବ କଣ ପାଇଁ? ତମ ଗୋଡଟା ପୁରା ଛୋଟା। ନଙ୍ଗୁଳି ନଙ୍ଗୁଳି ତାକୁ ବୁଝେଇ ଦେ। ତାକୁ ବିଚ୍ ବଜାର ଉପରେ ମୁଁ କେମିତି ନଙ୍ଗଳା କରିଦେବି ବୁଝା ତାକୁ ଟିକେ। ହଇରେ ଖନା ହଇରେ ହଇରେ କା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ ତୁ? ହଇରେ କାଇଁ ରାଣୀ କାଇଁ ଚଦର କାଇଁ ଛେଳି ମୁତ ସାଙ୍ଗେ ନଙ୍ଗୁଳି ଛେଳି ମୁତ ସାଙ୍ଗେ ପଇଡ଼ ପାଣି। ହଇରେ କା ବିରୁଦ୍ଧରେ ତୁ ଠିଆ ହେଇଛୁ ଜାଣିଛୁ କି? ତ ମା ପାଣି ଯଦି ଏକାଠି ଏଥରକ ନ ହେଇଯିବ ତାହେଲେ କହିବୁ। 12 ବର୍ଷ କାଳ ତମେ ଯୋଉ ପଞ୍ଚାୟତରେ ଚୁଲ ମାଛ ସେଇ ଚୁନରେ ହାଲକା ଟିକେ ବୋତଲ ଗୁଣ୍ଡି ମିକ୍ସ କରିଦେବି, ତାପରେ ତମର ମୁଣ୍ଡ ବୁଲେଇବ, ତାପରେ ଜାଣିବ ଏ ଖନା କଣ ତେଲା। ଏ ଭଣ୍ଡା ପାନ ଖଣ୍ଡେ ଦେ। ଓହୋ ମାମୁଁ ତୁମର